ଏବେ ଆମେ ଆଉ ଗୋଟିଏ ଯୋଗ ଜାଣିବା ମିଶ୍ର ସଂଖ୍ୟାର ଯୋଗ ନିର୍ଣ୍ଣୟ କରିବା। 1 + 3 + 4 ଯୁକ୍ତକ 2 + 1 + 2। ଇଏ 1 + 3 + 4 କି ପ୍ରକାର ସଂଖ୍ୟା? ମିଶ୍ର ସଂଖ୍ୟା। 2 + 1 + 2 କି ପ୍ରକାର ସଂଖ୍ୟା? ମିଶ୍ର ସଂଖ୍ୟା। ତାହେଲେ 1 + 3 + 4 କୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କଲେ ଆମର କେତେ ହେବ? ନା 4 × 4 4 ରେ 3 ମିଶିଲେ 7/4। ସେଭଳି 2 + 1 + 2 କୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କଲେ କେତେ ହେବ? ନା 2 × 2 = 4 4 ରେ 1 ମିଶିଲେ 5 5/2। ତାହେଲେ ଆମେ ଦେଖିବା 1 + 3 + 4 ଯୁକ୍ତକ 2 + 1 + 2 କୁ ଅପ୍ରକୃତରେ ଭଗ୍ନାଂଶ କଲେ ହେଲା 7/4 ଯୁକ୍ତକ 5/2। ତାହେଲେ ଏଇ ଦୁଇଟିକୁ ଆମେ ଯୋଗ କରିବା। ତାହେଲେ 4 ଆଉ 2ର ଲସାଗୁ କେତେ ହେବ? 4। ଆମେ ଜାଣିଛେ ଗୋଟିଏ ଅନ୍ୟଟିର ଗୁଣିତକ ହୋଇଥିଲେ ବଡ଼ ସଂଖ୍ୟାଟି ତାର ଲସାଗୁ ହୁଏ। 4 2ର ଲସାଗୁ 4 ହେଲା। ଏବେ 4କୁ ଆମେ 4ରେ ଭାଗ କରିବା କେତେ ହେବ? 1 ହେବ। 1କୁ 7ରେ ଆମେ ଗୁଣିବା। ତାହେଲେ 7 × 1 ଯୁକ୍ତକ ଦେବା। ତାପରେ ଦ୍ୱିତୀୟ ଭଗ୍ନାଂଶ ହେବା 4କୁ 2ରେ ଭାଗ କଲେ 2 ହେବ। 2କୁ ଆମେ 5 ଦ୍ୱାରା ଗୁଣନ କରିବା। ବିଭକ୍ତକ ଲସାଗୁ ତାହେଲେ 7 × 7 ଯୁକ୍ତକ 5 × 2 = 10। ତାହେଲେ 7 ଯୁକ୍ତକ 10 ବିଭକ୍ତକ 4। ତେବେ ମିଶିଲେ କେତେ ହେଲା? 10ରେ 7 ମିଶିଲେ 17 17/4। ଇଏ ହେଲା ମିଶ୍ର ସଂଖ୍ୟା। ଏଇ ଯେଉଁ ଅପ୍ରକୃତ ସଂଖ୍ୟା ତାକୁ ଆମେ ମିଶ୍ର ସଂଖ୍ୟାରେ ପରିଣତ କରିବା। ମିଶ୍ର ସଂଖ୍ୟାରେ ପରିଣତ କରିବାକୁ ହେଲେ ଆମେ କ'ଣ କରିବା? ନା 17 ହରଣ 4 4 ଚୌକ 16 7ରୁ 6 ଗଲେ 1 ଇଏ 0। ତାହେଲେ କି ହେବ? ଭାଗଫଳ ହେବ ପୂର୍ଣ୍ଣ ସଂଖ୍ୟା 4 + 1 ବିଭକ୍ତକ 4। ଇଏ ହେଉଛି ମିଶ୍ର ସଂଖ୍ୟାର ଯୋଗ ଫଳ। ତାକୁ ଆମେ ପ୍ରଥମେ ଅପ୍ରକୃତରେ ପରିଣତ କରିବା ତାପରେ ଯୋଗ କରିବା। ଏହାର ଦ୍ୱିତୀୟ ପ୍ରଣାଳୀ ତା ସାଇଡ଼ରେ ଦେଇଛି। ତୁମକୁ ସଂକ୍ଷେପରେ ଏଇଟା କଲେ ସୁବିଧା ହେବ। ତୁମେ ଏଇ ଯୋଗର ଅଭ୍ୟାସ କରିବ। ଧନ୍ୟବାଦ।